এটা বলি বলি কি धीरे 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 धीरे
ଝିଅ ଟିକେ କବାଟ ଖୋଲିଲୁ। ନା ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି। ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଘରେ ଛାଡ଼ିଥିବ? ତମ ଡାକି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି। ନା ମୁଁ ତମ ସାଙ୍ଗରେ ଯିବିନି। ତମେ ଡାକିକୁ ଫୋନ ଲଗେଇଲ। ଆମେ ଛୋଟ ପିଲା ବୋଲି ତମେ ଚକଲେଟ ଲୋଭ ଦେଖି ଆମ ଖୁସି ଲୁଟି ନଉଛ। ଏ ମା ଚକଲେଟ ଖାଇବୁ? ଆମେ ନା ନା ମୋ ମା ମନା କରୁଛି। ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ କଥାକୁ ଆମ ପିଠିକୁ ଆଉଁସି ଦେଇ ଆମ ଶରୀରରେ ହାଡ଼ ମାଂସ ଚାଟି ଦଉଛ। ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରିଟିଏ ତ। ନା ମୋ ବ୍ୟାଗ ଟଚ୍। ଆମେ ଆଉ ସେମିତି ହବାକୁ ଦବୁନି। ଆମେ ଆଉ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। कुनी कुनी पिलाମାନେ समाज जो वर्तमान समाज में जहाँ भी किसी घटुଛି ତାକୁ ଏତେ ସୁନ୍ଦର ଭାବରେ ଏଭଳି ଭାବରେ ମାନେ ଜୀବନ୍ତ ଭାବରେ ଯାହାକି ମାନେ ନାଟକ ମାଧ୍ୟମରେ କରି ଦେଖେଇଛନ୍ତି ସମସ୍ତଙ୍କ ହୃଦୟକୁ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛି। ସେଥିପାଇଁ ଆମେ ଏ କୁନି କୁନି କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କର୍ତ୍ତବ୍ୟ ଦେବା ସମସ୍ତେ। ये पिलाମାନଙ୍କ ପାଇଁ ଗୋଟେ ଛୋଟିଆ ଉପହାର ଯୋଉଟାକି 500 ଟଙ୍କା ଆମେ ଦାନ କରୁଛୁ ଆମ ସମାଜ ଗ୍ରାମ ସଦସ୍ୟ ତରଫରୁ। ତେଣୁ ସମସ୍ତଙ୍କର तो प्रेरणा फाउंडेशन